ନୟାଗଡ଼ ଏସ୍ପିଙ୍କ ତାଲିବାନୀ ନିର୍ଦ୍ଦେଶ, ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ, ପରୀର ପରିବାରକୁ ଧମକ, ଜୋର ଜବରଦସ୍ତ ରାତି ଅଧ୍ୟା ଉଠାଇ ନେଇ ଛାଡ଼ିଥିବା ଅଭିଯୋଗ, ସେପଟେ ଅଭିଯୋଗକୁ ଅସ୍ୱୀକାର କଲେ ଏସ୍ପି ପ୍ରତ୍ୟୁଷ ଦିବାକର। हजार टंकार मिलिबो वैक्सीन, इंस्टीट्यूट पक्षर सूचना, फेब्रुआरी शेष सुधा स्वास्थ्यकर्मी और वृद्धों को दिया जाए टीका। एपटे आज आरंभ है भारत बायोटेक कोवैक्सीन तृतीय पर्याय परीक्षा। पूरी और वीरमित्रपुर हाजत मृत्यु को नहीं काठगड़ा पुलिस घटना को निंदा करने राज्य ओल्हला बीजेपी, उभय स्थान में न्याय प्रदान पर विक्षोभ प्रदर्शन कला बीजेपी। ଶୋକ ପ୍ରସ୍ତାବ ଆଗତ ପରେ ତିନିଟା ଯାଏ ଗୃହ ମୁଲତବୀ, ଅପରାହ୍ନରେ ବସିବ ବୈଠକ, ଆଗତ ହୋଇପାରେ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଶୁଣିଲେନି, ଗୁହାରୀ ଅଫିସରେ ନିଆଁ ଲଗାଇଲେ ଯୁବକ, ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପୋଡ଼ିଥିଲେ ଅଫିସ, ଲାଇଭ୍ ଭିଡିଓ କରିବା ସହ ରେଙ୍ଗାଲି ତହସିଲଦାରଙ୍କ ବିରୋଧରେ ମାରିଲେ ପୋଷ୍ଟର। ଖସୁଛି କରୋନା ଗ୍ରାଫ, ଗତ 24 ଘଣ୍ଟାରେ 757 ନୂଆ ପଜିଟିଭ, କ୍ୱାରେଣ୍ଟାଇନ୍ର 436, ଲୋକାଲ କଣ୍ଟ୍ରାକ୍ଟ 321, ରାଜ୍ୟରେ 312,545 ପହଞ୍ଚିଲା କରୋନା। ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଜଣେ ଯୁବକ ଅଟକ, ଅଖା ବ୍ୟାଗ୍ରେ ଟଙ୍କା ରଖି ବସ୍କୁ ଅପେକ୍ଷା କରିଥିବା ବେଳେ ଧରାପଡ଼ିଲେ ଯୁବକ। ତପୋବନ ପେଟ୍ରୋଲ ପମ୍ପ ପାଖରୁ ଧରିଲା ଖଣ୍ଡଗିରି ପୋଲିସ, ଏତେ ଟଙ୍କା କେଉଁଠୁ ଆସିଲା ତାକୁ ନେଇ ଖୋଲା। ଏବଂ ପୁରୀ ଜେଲାଙ୍ଗରେ ଏଏସଆଇଙ୍କ ଦବଙ୍ଗିରି, ଅଭିଯୁକ୍ତକୁ ଉଦ୍ଧାର ପରେ ସର୍ବସମ୍ମୁଖରେ ମାଡ଼ ମାରିଲେ ପୋଲିସ ବାବୁ, ସୋସିଆଲ ମିଡିଆ ଭାଇରାଲ।